କଟକ ଜିଲ୍ଲା ଚୌଦ୍ୱାର ଅଞ୍ଚଳରେ ଜମି ମାଫିଆଙ୍କ ରାଜ। ବେଆଇନ ଭାବେ ସରକାରୀ ଜମି ଜବରଦଖଲ କରିବା ପରେ ବିକ୍ରି କରୁଛନ୍ତି ମାଫିଆ। ଚୌଦ୍ୱାର ପୌରପାଳିକା ଓ ପଞ୍ଚାୟତଗୁଡ଼ିକରେ ଥିବା ଗୋଚର ଅନାବାଦୀ ଓ ଜଙ୍ଗଲ କିସମ ଜମି ବିକ୍ରି କରାଯାଉଥିବା ଅଭିଯୋଗ ହୋଇଛି। ପୂର୍ବରୁ ଏନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିବା ପରେ କିଛି ସ୍ଥାନରେ ଘର ଉଚ୍ଛେଦ କରିଥିଲା ତହସିଲ ପ୍ରଶାସନ। ତଦନ୍ତ ସମୟରେ କିଛି ଜାଗାରେ କାଗଜପତ୍ର ଜାଲିଆତି କରି ଲୋକଙ୍କ ଜାଗା ବିକ୍ରି କରାଯାଇଥିବା ଜଣାପଡ଼ିଥିଲା। ସୂଚନା ଅଧିକାର ଆଇନ ବଳରେ ତଥ୍ୟ ସାମ୍ନାକୁ ଆସିବା ପରେ ଜବରଦଖଲ ଉଚ୍ଛେଦ ଅଭିଯାନ ଆରମ୍ଭ କରିଥିଲା ପ୍ରଶାସନ। ଖୁସିର କଥା, ଜିଲ୍ଲା ଯେଉଁ ମୁଖ୍ୟମନ୍ତ୍ରୀ ଆମର ସବୁ ଜିଲ୍ଲାର ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଏସବୁ ସରକାରୀ ଜମି ଖାଲି କରିବା ପାଇଁ। ସରକାରକୁ ଆମର, ମୁଁ ଚୌଦ୍ୱାର ମ୍ୟୁନିସିପାଲିଟି କଥା କହୁଛି, ଚୌଦ୍ୱାର ମ୍ୟୁନିସିପାଲିଟି ସରକାରକୁ ବେଶୀ ଖୋଜିବାକୁ ପଡ଼ିବ ନାହିଁ। କେତେ ଜମି କିଏ ବିକିଛି, କିଏ ଘର କରିଛନ୍ତି, ସମ୍ପୂର୍ଣ୍ଣ ଲିଷ୍ଟ ଅଛି। ତାପରେ କ'ଣ କ'ଣ ଆକ୍ସନ୍ ବି ହେଇଛି, କିଛି ଆକ୍ସନ୍ ହେଇଛି, ତା'ର ରିପୋର୍ଟ ବି ଅଛି। ଗୋଟେ ଇନକ୍ୱାରି ହେବା ଦରକାର, ସେମାନେ ଆକ୍ଚୁଆଲି ଯେଉଁମାନେ ଘର କରି ରହିଛନ୍ତି ସେମାନେ ଜମି କିଣିଛନ୍ତି ନା ନିଜେ ସେ ଯେଉଁ ଅଧିକାର କରିଛନ୍ତି, ସେଥିପାଇଁ ତା'ର ତଦନ୍ତ ହେବା ନିହାତି ଦରକାର। କାରଣ ଏଠି ଯେଉଁ ଜମି ମାଫିଆ ଅଛନ୍ତି, ଅନେକ ଜମି ମୂଲ୍ୟବାନ ଜମିକି ବିକିଛନ୍ତି, ଆଉ ସରକାରୀ ଅଫିସ୍ ଫଫିସ୍ ହେବା ପାଇଁକା ତା'ର ଇନକ୍ୱାରି ହେଇ ତାକୁ ଉଚ୍ଛେଦ କରାଯାଉ, ଆଉ ସରକାରୀ ଅଫିସ୍ ବିଭିନ୍ନ ଲୋକହିତକର ଯେ କାର୍ଯ୍ୟ ଯେଉଁଟା ହେଇପାରିବ ସେଇଟା କରାଯାଉ। ସରକାର ଥିଲାବେଳେ କରିଥିଲୁ, ସେ ସରକାର ବି ତହସିଲଦାରଙ୍କୁ ଭାଙ୍ଗିଥିଲେ, ହେଲେ ବି ମଧ୍ୟ ବର୍ତ୍ତମାନ ବହୁତ ଲୋକ ମାଫିଆ ଜାଗା ମାଡ଼ି ବସି ରଖିଛନ୍ତି। ବହୁତ ଲୋକ ଜାଗା ମାଡ଼ି ବସି ରଖିଲା ପରେ ବି ସେ ମାନେ ବହୁତ ଦଖଲରେ ଅଛନ୍ତି। ହଁ, ଜିଲ୍ଲାପାଳ ଯଦି ଆକୁ ଟିକେ ନଜର ଉପରକୁ ଆଣିବେ, ଆଣିଲା ପରେ ଆମେ ଜାଣିବୁ ଟିକେ ଆମେ ସତର ନମ୍ବର ବାଡ଼ବାସୀ ବାସୀ ଟିକେ ଭଲରେ ରହିଲା ପାଇଁ। ବାଙ୍କି ଅଞ୍ଚଳରେ ହଜାର ହଜାର ଏକର ସରକାରୀ ଜମି ଏବେ ଜମି ଦଲାଲଙ୍କ କବ୍ଜାରେ ରହିଛି। ଏପରିକି ଜମି ପଟାଥିବା ଲୋକଙ୍କୁ ମଧ୍ୟ ଘର ନିର୍ମାଣ କରିବାରେ ସମସ୍ୟା ହେଉଥିବା ଅଭିଯୋଗ ହୋଇଛି। ସାରା ରାଜ୍ୟରେ ସରକାରୀ ଜମିରୁ ବେଆଇନ ଜବରଦଖଲ ହଟାଇବାକୁ ମୁଖ୍ୟମନ୍ତ୍ରୀ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ବେଆଇନ ଜବରଦଖଲ ହଟାଇବାକୁ ନିର୍ଦ୍ଦେଶ ଜାରି ହୋଇଛି, ଯାହାକୁ ନେଇ ଛାନିଆ ହୋଇ ଶୀଘ୍ର ଜମି ବିକ୍ରି କରିବାକୁ ଚକ୍ରାନ୍ତ କରୁଛନ୍ତି ଜମି ଦଲାଲ। ସେତେବେଳର ପ୍ରଶାସନ ଯାହା ସବୁ କରିଛି, ସରକାର ଯଦି ତାଙ୍କ ପାଇଁ ସବୁକିଛି କରିପାରିଛି, ତାହେଲେ ଆମ ଗାଁ ସମ୍ପତ୍ତି ଆମ ଗାଁ ପାଖରେ ଆମକୁ କାହିଁକି ନ ଦିଆଯାଉଛି? ଆମେ ଚାହୁଁଛୁ ଆମ ଜମିକୁ ଆମ ମାଆକୁ ପୁଣି ଫେରାଇ ଦିଆଯାଉ, ଗ୍ରାମବାସୀ ଏଥିରେ ଚଳନ୍ତୁ, ପୁଣି ପୂର୍ବ ଅବସ୍ଥା ଫେରିଆସୁ। ଏଇଟା ସ୍ଥିତିବାନ ଜମି, ଇଏ ଜମିକୁ ଲାଗିକି ଯେଉଁ ଜମିଗୁଡ଼ା ଅଛି ସେପଟେ ଏପଟେ ଦୁଇ ସାଇଡ଼୍ରେ, ସେଗୁଡ଼ା ଅଛି ଗଭର୍ଣ୍ଣମେଣ୍ଟ ଜାଗା। ସେ କ୍ଲେମ୍ କରୁଛନ୍ତି, କହୁଛନ୍ତି ଏଇଟା ଏଇଟା ହେଉଛି ଆମ ଜାଗା, ମାନେ ଗାଁ ଜାଗା, ଯେଉଁଟାକି ମିଥ୍ୟା ହେବ କି ସତ୍ୟ ହେବ ସେ ତ ପେପର୍ସ ଗୁଡ଼ା କହିବ। ତ ଇଏ ଦୁନିଆର ଝାମଲା କରିସାରିଲେଣି, ଦଶ ପନ୍ଦର ଦିନ ଯାଉନି, କୋଡ଼ିଏ ଦିନ ଯାଉନି, ପଚିଶ ଦିନ ଯାଉନି, ଏଇଠି ଶୁଣୁଛି ଝାମଲା ହେଉଛି ବିଭିନ୍ନ ଜାଗାରେ। ଯେଉଁ ସରକାରୀ ଜମିକୁ ଜବରଦଖଲ ଭାବରେ ଅନେକ ଲୋକ ଅକ୍ତିଆର କରି ରଖିଛନ୍ତି, ସେଇଟା ନିଶ୍ଚିତ ଭାବରେ ବେଆଇନ। ଏବଂ ଏଇ ଦିଗରେ ଅତି ରିସେଣ୍ଟଲି ଗୋଟେ ଓଡ଼ିଶା ସରକାରଙ୍କ ତରଫରୁ କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଗିଦ କରିକି କହିଛନ୍ତି, ଯେଉଁ ଯେଉଁ ଜାଗାରେ ଏମିତି ସାଧାରଣ ସମ୍ପତ୍ତି ଥିବା ସରକାରୀ ଜମିକୁ ଯେଉଁମାନେ ଜବରଦଖଲ କରି ରଖିଛନ୍ତି, ସେଠି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଏହି ଜମିଗୁଡ଼ାକ ଯେତେବେଳେ ସରକାରୀ ଖାତାକୁ ଫେରିଆସିବ, ତା'ର ସୁରକ୍ଷା ନିମନ୍ତେ ମଧ୍ୟ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିଛି ସ୍ଥାନରେ ଉଚ୍ଛେଦ ହୋଇଥିବା ବେଳେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଅକ୍ତିଆରରେ ଥିବା ଜମିରେ ଉଚ୍ଛେଦ ହୋଇନଥିବା ଲୋକେ ଅଭିଯୋଗ କରିଛନ୍ତି। ପୂର୍ବ ସରକାରରେ ବିଜେଡି ନେତାଙ୍କ ଛତ୍ର ଛାୟାରେ ରହି ଜମି ଦଲାଲି କରି ମାଲାମାଲ ହୋଇଥିବା ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଚୌଦ୍ୱାରରୁ ଅଜିତ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।